श्री जगन्नाथ जय जय श्री जगन्नाथ जय जय श्री जगन्नाथ धन्यवाद पंडित पद्मनाभ त्रिपाठी शर्मा महोदय बड़ा सुंदर भाव में महाप्रभु को चापरे विजय करैले एवं महाप्रभु वर्तमान चापरे विजय कर सारे दर्शन करुछंती महाप्रभु श्री पतित पावन कर आलट लागी हेउछि एवं एपटे आलट लागी सहित सुनाम धन्या कंठशिल्पी नमिता अग्रवाल भावपूर्ण मुखमंडल केमिति शरद चंद्र भोलिया विराजमान करुछि आपण माने बड़ सौंदर्यमय दृश्य देखुछंती महाप्रभु ग्रीष्म प्रवाहरु रक्षा पाइबा पई एपटे पवन संचारित करा जाउछि अन्यपटे महाप्रभु पहुँची गलेनी चापरे एवं नौका विहार पई प्रस्तुति चलिलाणी वास्तव में आज चंदन यात्रा एक महनीय यात्रा शोभनीय यात्रा रमणीय यात्रा कमनीय यात्रा एवं सुशोभनीय यात्रा तेणु यही यात्रा को विशेष भाव जदि आपण माने कहिबे ताहले ए यात्राटी को ग्रीष्म प्रवाह यात्रा कहा जाए एको शीतल यात्रा मध्य कहा जाए एको नौका विहार यात्रा कहा जाए चंदन यात्रा तो निश्चित भाव रे किंतु एको नाबकेली यात्रा कहा जाए मांडुओ भोग बा पुरोडस यात्रा कहा जाए श्री जगन्नाथ महाप्रभु मणि विमान यात्रा मध्य कहा जाए एवं एक हरिहर मिलनर यात्रा मध्य कहा जाए तथा शाक्त शैव वैष्णव मिलनर यात्रा मध्य कहा जाए तापर रथ खलार शोभावर्धन यात्रा बोली कहा जाए महाप्रभु तत्वावधान रे रथ निरीक्षण यात्रा बोली मध्य कहा जाए एवं एठी 42 दिनात्मक यात्रा बोली मध्य कहा जाए चंदन लागी एवं जल केली यात्रा मध्य कहा जाए चाप यात्रा बरैटिका यात्रा एवं महाप्रभुंकर 21 बेसर यात्रा बड़ा सुंदर भाव रे महाप्रभु श्री जगन्नाथ पतित पावन दर्शन करुछंती प्रतीकात्मक विग्रह पतित पावन एवं अन्य पक्ष रे आपण माने जय जगन्नाथ टीवी चैनल रो जे प्रचेष्टा जहां को प्रचेष्टा रे सारा जगत आज महाप्रभुंकर जानी यात्रा नीति कांति पर्व पर्वाणी ओषा व्रत पूजा विधि ये सब कु दर्शन करिवार सौभाग्य अर्जन करिछंती से आउ केहि नहंती सुनाम धन्या कंठशिल्पी नमिता अग्रवाल को आपण माने देखुछंती ओडिया माने महाप्रभु देखुले आपण माने मध्य महाप्रभुंकर ए आमर होली समय रे आसी पहुँची जाइथिले एठारे मध्य बेसपुड़ी उत्सव रे एबे मध्य चंदन यात्रा रे जे तांको मन पुरी रे माने महाप्रभुंक पाखरे जिते बेले जो यात्रा हौ से आसी केते बेले पहुँची जाइथिबे के जानिबेनी आउ केते बेले पळैथिबे ता भी के जानिबेनी से तांको मन केवल खाली कैमेरा माध्यम रे देखला बेलू सेठे माने नमिता अग्रवाल मैम ठिया होइछन्ती ये भी मध्य माने जोड़ा हस्त एक भावपूर्ण तेणु भक्तिपूर्ण एवं जे कि पूर्ण समर्पिता आपण माने देखुछंती एपटे महाप्रभु श्री पतित पावनकर दर्शन एवं ये जो जगार समस्ते ठिया होती आप देखुछंती चंदन मंडप तले आप देखुछंती लाल लाल रो जो नौका प्रस्तुत करा जाय छे नौकारे विमान एटी माने जोठी कि माने चाप ये चाप कहिले कौन ये एक स्वतंत्र शब्द एठारे चाप गोटे स्वतंत्र शब्द एवं ये चाप महाप्रभुंकर नौका विहार को श्रीमंदिर भाषा रे चाप बोली कहा जाए एपटे आपण देखुछंती पतित पावन महाप्रभु उज्जवल मुखर सज्जल नयन सुढ़ल नयन एवं महाप्रभुंकर ये दर्शन द्वारा सांध्य दर्शन मध्य आम मानक अतीब रमणीय हो उठुची एवं ये संध्या समय रे महाप्रभु पतित पावन को दर्शन एवं चंदन पुष्करिणी रे महाप्रभुंकर ये चाप चंदन चापरे मदन मोहन भूदेवी श्रीदेवी एवं रामकृष्ण पंच महादेव एमानक दर्शन द्वारा जीव माने जे कौनसी भक्त ये दर्शन करती जमती कहा जाए दोलेच दोलगोविंद चापेच मधुसूदन रथेतु बामन दृष्टा पुनर्जन्म न लभ्यते चापरे बाहर चापरे दर्शन करने दीर्घ 21 दिन धरी महाप्रभु ये यात्रा था तेणु ये प्रस्तुति पर्व महाप्रभुंकर आज हूँ अयम आरंभ महाप्रभुंकर यात्रा जाकि नौका विहार यात्रा महाप्रभु नौकरे केली करिवे नौका विहार करिवे पुनी दिन चाप जाकि दिन चाप पर पुनी राति चाप विशेष भाव दुई भाग में विभक्त थिबा ये चाप को महाप्रभुंकर अयम आरंभ महाप्रभु गोटे थर दिन चापरे बुले आसिबे माने पुष्करिणी रे जल केली करिबे जल केली जल रे क्रीड़ा जल रे लीला कारण मत्स्य अवतार रे जल रो लीला सहित महाप्रभु
ଓତପ୍ରୋତ ଭାବରେ ଜଡ଼ିତ ଏବଂ କୁର୍ମ ଅବତାର ମଧ୍ୟ ଜଳର ଅବତାର ଦୁଇଟି ଅବତାର ମଧ୍ୟ ଶ୍ରେଷ୍ଠ ଅବତାର ଯାହା ମହାପ୍ରଭୁ ଜଳରେ ନିଅନ୍ତି ତେଣୁ ମହାପ୍ରଭୁ ଜଳ ସହିତ ଆରମ୍ଭରୁ ସେ ଓତପ୍ରୋତ ଭାବରେ ଜଡ଼ିତ କିନ୍ତୁ ଏବେ ଗ୍ରୀଷ୍ମ ପ୍ରବାହର ମାନେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଉତ୍ତାପ ଗ୍ରୀଷ୍ମର ଉତ୍ତାପ ଜନିତ କଷ୍ଟରୁ ରକ୍ଷା ପାଇବା ପାଇଁ ଗୌ ବିହାର ଯାତ୍ରା କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶାଇ ଦେଉଛନ୍ତି ଜଣାଇ ଦେଉଛନ୍ତି ଯେ ଶୀତକାରକ ଦ୍ରବ୍ୟକୁ ଅନୁସନ୍ଧାନ କର ବା ଲୋଡ଼ କାରଣ ଥିଲା ଶୀତ ଦିନରେ ପ୍ରାବରଣ ଷଷ୍ଠୀ ଆଦ୍ୟ ଯାତ୍ରା ମହାପ୍ରଭୁଙ୍କର ଯାହାକି ମହାପ୍ରଭୁଙ୍କର ବାର ମାସରେ ତେର ଯାତ୍ରାରେ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏପଟେ ଚୁନରା ସେବକ ଗରୁଡ଼ ସେବକ ଠିଆ ହୋଇଛନ୍ତି ଆପଣ ସାମ୍ନାରେ ଦେଖୁଛନ୍ତି ସେପଟେ ବଡ଼ ସୁନ୍ଦର ଭାବରେ ମଧ୍ୟ ଆପଣମାନେ ମାନେ ଭକ୍ତମାନେ କିଛି ମଧ୍ୟ ରହିଛନ୍ତି ଉପଜିଲ୍ଲାପାଳ ଇତ୍ୟାଦି ରହିଛନ୍ତି ମନ୍ଦିର ପ୍ରଶାସନ ପକ୍ଷରୁ ରହିଛନ୍ତି ଏବଂ ଇଏ ଚନ୍ଦନ ପୁଷ୍କରିଣୀକୁ ସମସ୍ତଙ୍କର ଦୃଷ୍ଟି ଚତୁର୍ପାର୍ଶ୍ୱରେ ଇଏ ଚନ୍ଦନ ପୁଷ୍କରିଣୀର ଆପଣ ଦେଖୁଛନ୍ତି ଏଇ ଯେଉଁ ମାନେ ଚକ୍ର ଉପରେ କଳସ ଉପରେ ଚକ୍ର ଇଏ କ'ଣ ନା ଏଠି ଇଏ ହେଉଛି କେବଳ ନୌକାର ଇଏ ଉପରି ଭାଗର ଦୃଶ୍ୟ ଆପଣ ଦେଖୁଛନ୍ତି ବା ଚାପର ଉପରି ଭାଗ ଇଏ ଲାଲ ଚାପର ଉପରି ଭାଗର ଦୃଶ୍ୟ ଧୀରେ ଧୀରେ ଲାଲ ଚାପ ଏଥିରେ ଦେଖନ୍ତୁ ଯେମିତି ପତାକାରେ ଚନ୍ଦ୍ର ଆଉ ବିନ୍ଦୁ ସେଇଭଳି ଏଥିରେ ମଧ୍ୟ ସମସ୍ତେ 33 କୋଟି ଦେବଦେବୀ ଦେବୀ ଏଥିରେ ମାନେ ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇ ଚାପ ଖେଳାଇବାକୁ ଯାଉଛନ୍ତି ଆପଣ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀକି ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ବା ଏ ଯେଉଁ ପୁଷ୍କରିଣୀର କଥାକୁ ନରେନ୍ଦ୍ର ସାଗର ବୋଲି କୁହାଯାଏ ଭକ୍ତମାନେ ଆନନ୍ଦ ଚିତ୍ତରେ ଏ ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ପୁଷ୍କରିଣୀର ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ତେଣୁ ଏଇ ଯେତେବେଳେ ମହାପ୍ରଭୁ ନିଜେ ଇଏ ଡଙ୍ଗାରେ ମାନେ ପୁଷ୍କରିଣୀ ଭିତରେ ଯେତେବେଳେ କେଳି କରିବେ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ସବୁ ଛୋଟ ଛୋଟ ବିମାନ ଯିଏ ସବୁ ରହିଛନ୍ତି ଏବଂ ମଣି ବିମାନ ତା ପାଖରେ ରହିଛି ପାଲିଙ୍କି ମଧ୍ୟ ରହିଛି ମହାପ୍ରଭୁ ଯେତେବେଳେ ଯାଇ ପହଞ୍ଚିଲେ ଚନ୍ଦନ ଚକଡ଼ାରେ ସମସ୍ତେ ରହିଲେ ଆଉ ସମସ୍ତଙ୍କର ଲକ୍ଷ୍ୟ କେବଳ ମହାପ୍ରଭୁ କେମିତି ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ପହଁରିବା ଯାତ୍ରା ଚାପ ଖେଳିବା ଯାତ୍ରା ପହଁରିବା ଯାତ୍ରା ପହଁରିବା ଏଠି ଗୋଟିଏ କଥା ଆସେ ଏକ ଶ୍ରେଷ୍ଠ କଥା କ'ଣ ନା ମହାପ୍ରଭୁଙ୍କର ଏ ଯାତ୍ରାରେ ଚନ୍ଦନ ଯାତ୍ରାରେ ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପିତ ବସନ ବନମାଳୀ ଇଏ ବନମାଳୀ ପିତ ବସନ ବନମାଳୀ ଯିଏକି ପୀତାମ୍ବର ଗୋଟିଏ ସୁନ୍ଦର ଆପଣମାନେ ଦେଖୁଛନ୍ତି କ'ଣ ନା ଯେଉଁ ଆମର ପାରମ୍ପରିକ କାର୍ଯ୍ୟକ୍ରମ ପାଇଁ ଗୋଟିଏ ସୁନ୍ଦର ମଣ୍ଡପ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ ପାରମ୍ପରିକ କାର୍ଯ୍ୟକ୍ରମ ପାଇଁ ଏବଂ ଏକ ମାନେ ଏଇ ଯେଉଁ ଚାପରେ ମହାପ୍ରଭୁ ଯାଉଛନ୍ତି ଦିନ ଚାପ ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଚାପରେ ବିଜେ କରିସାରିଲେଣି ଆଉ ଗୋଟିଏ ନୌକା ପାଖରେ ଅଛି ଇଏ ନୌକାଟି ଖାଲି ନୌକାରେ ସାଙ୍ଗରେ ଯାଇଥାନ୍ତି କିଛି ଚକ୍ର ବନାଟି ମଧ୍ୟ ସେଥିରେ ପ୍ରଦର୍ଶନ କରିଥାନ୍ତି ଏବଂ ସେ ନୌକାରେ 2-3 ଜଣ ଯାଇଥାନ୍ତି କିମ୍ବା 4 ଜଣ ଯାଇଥାନ୍ତି ସେ ନୌକାରେ ଏବଂ ଆଗେ ଆଗେ ମଧ୍ୟ ସେ ଚାଲିଥାଏ ଏଇ ଯେଉଁ ଯାତ୍ରାରେ ଚନ୍ଦନ ଯାତ୍ରାରେ ଚନ୍ଦନ ଯାହା ଶୀତଳର ପ୍ରତୀକ ଏବଂ ମହାପ୍ରଭୁ ଗ୍ରୀଷ୍ମ ପ୍ରବାହରୁ ଶୀତଳ ପ୍ରାପ୍ତି ହେବା ପାଇଁ ଚନ୍ଦନ ଯାତ୍ରାର ସୃଷ୍ଟି ଯାହାକୁ କୁହାଯାଏ ଶ୍ରୀନୀଳଗିରି ଶିଖରେ ଦ୍ୱାଦଶ ଯାତ୍ରା ବିନୋଦେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳଗିରି ଶିଖରରେ ଦ୍ୱାଦଶ ଯାତ୍ରା ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏବିଧି ଲୀଳା ଆଚରି 12 ମାସରେ 13 ଯାତ୍ରା 27 ଉପଯାତ୍ରା 38 ପ୍ରମୁଖ ଯାତ୍ରା 108 ପର୍ବପର୍ବାଣୀ ଇଏ ସମସ୍ତ ଭିତରୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ଅନ୍ୟତମ ଯାତ୍ରା ଅନନ୍ୟ ଯାତ୍ରା ଯିଏ ହେଉଛନ୍ତି କି ଚନ୍ଦନ ଯାତ୍ରା ଯେଉଁ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ଏବଂ ଜଳ କେଳି କରନ୍ତି ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟର କଥା ମହାପ୍ରଭୁ ଚନ୍ଦନ ଲାଗି ହେବେ ଚନ୍ଦନ କୁଣ୍ଡରେ ନାଭି ପର୍ଯ୍ୟନ୍ତ ରହିବେ 3ଟି ଚନ୍ଦନ କୁଣ୍ଡ ସେଠି ପ୍ରସ୍ତୁତ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଏପଟେ ନୌକା ପାଇଁ ଇଏ ନୌକା 2ଟି ନୌକାକୁ ନନ୍ଦା ଆଉ ଭଦ୍ରା ଇଏ ବଢ଼ିଆ କଥା ଆସିଛି ନନ୍ଦା ଆଉ ଭଦ୍ରା ତେଣୁ ଏକ ରୋଚକ କଥା ଆସେ କ'ଣ ଆପଣ ଦେଖିବେ ଏଇ ଯେଉଁ ନନ୍ଦା ଆଉ ଭଦ୍ରା ଇଏ 2ଟି ଗୋଟିଏ ଲାଲ ରଙ୍ଗର ଏବଂ ଗୋଟିଏ ଧବଳ ରଙ୍ଗର ଏବଂ ଲାଲ ରଙ୍ଗଟି ବୃହତାକାର ଟିକିଏ ବଡ଼ ଏବଂ ଯାହାକି ଧବଳ ରଙ୍ଗର ଯେଉଁ ଧବଳ ରଙ୍ଗରେ ଆପଣ ଦେଖୁଛନ୍ତି ସେଥିରେ ମଦନ ମୋହନ ଭୂଦେବୀ ଏବଂ ଶ୍ରୀଦେବୀ ବିରାଜମାନ କରିଛନ୍ତି ଆଉ ଏଥିରେ କିଏ ସେ ଲାଲ ରଙ୍ଗରେ ଲାଲ
माने चापरे विराजमान करिसेंति रामकृष्ण एवं तांको सहित पंचमहादेव जे कि कपालमोचन लोकनाथ मार्कंडेश्वर एवं आपण नीलकंठेश्वर ये महाप्रभु को आपण माने देखिबा को पाइबे जे कि महाप्रभु माने विराजमान करिसेंति पंचमहादेव पंचमहादेव जते बेले लाल माने चापरे विराजमान करुछंती एथिरे रहउछंती 10 जण माने समुदाय दशावतार यात्रा मध्ये कहले अत्युक्ति हेबे नै कितु या दशावतार को मध्ये एहा परिलक्षित करै थाए तबे बड़ सुंदर भाव रे भक्त मानकर आज प्रथम दिवस रे मध्ये समागम रहिछि एवं भक्त माने मध्ये बड़ समागम रे रोचकपूर्ण समागम ये एई रोचकपूर्ण समागम रे आज चंदन मेळ जहाँ को कह जाए गोटे श्रेष्ठ कथा आपण देखुंट चंदन पुष्करिणीर मुख्य जहाँकि सब मानने रंग बेरंग चंदन मंडपटी पूरा प्रस्तुत होलोकमा सुसज्जित एवं पुष्पमा सुशोभित आपण देखुं चंदन मंडपर चतुर्पार्श्वे सुंदर देखा पद्म कढ़ी भि सते जमी तार मानने प्राचीर आपड़ दर्शन करुंटार प्रस्तुति रही आपण देखुंट समस्ते महाप्रभु दर्शन सेठी ठिया एपटे चाप आरंभ हम काली बाजिब चाप आरंभ हम चलला बेले एपटे कात माने नाबिक प्रस्तुत हो गली रोचक कथा ये से डंगा जहाँ को दुईटी डंगा को सजेकी ये चापर प्रस्तुति करा जाए गोटे कथा आसे चंदन जात्रा रे चंदन मेलरे पांचोटी लर कथा ये देखा मिले पांचोटी लर कथा कौन देखा मिले ना गोटे हूँ सोल गोटे हूँ खिल गोटे हूँ तेल गोटे हूँ फूल गोटे हूँ गेल ये पांचोटी लर कथा एठार देखा मिले विशेषकर शरीर में तैलमर्दन हो खिल पान खाई गलार मल्लीफुल पकई सोल धरी परस्पर मध्य गेल हो विभिन्न चंदन संगीत जहाँ कि ठाकुर उपयोगी ताक सब गान करी नरेन्द्र सरोवर से ठाकुर सहित जल विहार करो मैने ना गोटे बढ़िया कथा किए से ना आप देखिए जोबले मान चंदन मेलरे जगह आखड़ा विभिन्न साई बासिंदा केतक अनुष्ठान सभ्यवृंद एक दिन मध्य सन्धार भल भल पोशाक पिंधि मल्ली जुई महुल हरड़ इत्यादि माल पिंधि हाँ आलोकमा सुसज्जित विभिन्न बाजा बजे नागा मेढ़ सह नरेन्द्र सरोवर को स्नान करने को पटुआर जाती महाप्रभु सागर ताकि चंदन मेल बोली कह जाए तेज श्रीक्षेत्र जगह आखड़ा संस्कृति को उज्जीवित रखापी श्री जगन्नाथ महाप्रभु चंदन जात्रा सह मान अंगांगी भाव में जड़ित रही ये चंदन मेलर सृष्टि तेणुक कौन करती ना ये नरेन्द्र सरोवर से आपत देखुं पुष्करिणी गोटे आनंदर कथा रोचक कथा ये महाप्रभु एक दिन धरी महाप्रभु बेश रही प्रथमत आज दिन में महाप्रभु बेश एवं नटवर बेश एवं हरिजन्म बेश तापर राजाधिराज बेश अटदोली बेश गोमती कृष्ण बेश वत्साचारण बेश अघासुरवध बेश चक्रनारायण बेश नाबकेली बेश रासमंडली बेश नृसिंह बेश कंदर्परथ बेश षडभुज गौरांग बेश एवं रघुनाथ बेश गोवर्धन पूजा बेश गोवर्धन धारण बेश आगे जाऊँ छोटिया नौकाटी चलला आगे जो डंगाटी आप देखुं एथिरे चार पांच जन अच्छा ये डंगाटी आगरे आगरे जीव कात धरी धीरे नाउरी ना दे नेली हाँ उत्तरा पवन देउची दिए आगक तले ठेली कितु एवं दक्षिणा पवन ये दक्षिणा पवन कारण ये ग्रीष्म समय कि आज टी पवन उत्तर आड़ बोच तेब गोवर्धन धारण बेश पर वस्त्रहरण बेश तापर गोटे दिन एठार बेश न थाए जहाँ हकदी पा अंतिम दिन कहा जाए तेणु गज उदाहरण बेश कुंज विहारी बेश बाठी कुंजदोली बेश कहा जाए कुंज विहारी बेश को तापर वस्त्रहरण बेश गिरीधारण बेश किए किए कहती गोवर्धन धारण बेश को गिरी पूजा बेश बोली कहा जाए तेणु ये सब केते गुड़िए बरणी अनुसार आप देखिए जे महाप्रभु एक दिन हा जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ कैटे सुंदर भाव में आगे आगे चलला महाप्रभुं जहाँ चाप बड़ चाप पर
ସାନ ଚାପ ଏବଂ ସାନ ଚାପ ଧୀରେ ଧୀରେ ଚାଲିବ କିନ୍ତୁ ବଡ଼ ଚାପକୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ ସୁନ୍ଦର ସୌନ୍ଦର୍ଯ୍ୟମୟ ଦର୍ଶନ ଏବଂ ଏ ସୌନ୍ଦର୍ଯ୍ୟମୟ ଦର୍ଶନ ସନ୍ଧ୍ୟା ସମୟରେ ମନକୁ ଆନନ୍ଦିତ କରୁଛି ଯେଉଁମାନେ ଇଏ ଦର୍ଶନ କରନ୍ତି ସେମାନେ କ'ଣ ମାନେ ତାଙ୍କର କୌଣସି ପ୍ରକାରେ ପୁନର୍ଜନ୍ମ ହୁଏ ନାହିଁ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ ଆଲୋକମାଳାରେ ପୁଷ୍କରିଣୀ ଭିତରେ କଳା ପାଣି ମାନେ ଜଳ ଦେଖନ୍ତୁ ବର୍ତ୍ତମାନ କେତେ ମାନେ ଶୀତଳର ପ୍ରତୀକ ଇଏ ଜଳ ଇଏ ଜଳରେ ଏଠି ଯେତେବେଳେ ମହାପ୍ରଭୁ ଯାଇ ପହଞ୍ଚି ବର୍ତ୍ତମାନ ବୁଲିବା ଆରମ୍ଭ ହୋଇଗଲା କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମହାପ୍ରଭୁଙ୍କର ଚାପ ଖେଳିବା ନୌକା ବିହାର କରିବା ଗୋଟିଏ ଡଙ୍ଗା ଆଗକୁ ଗଲା ପରେ ଗୋଟିଏ ଚାପ ଆଗକୁ ଗଲା ପରେ ନାବିକମାନଙ୍କ ଦ୍ୱାରା ଏମାନେ କ'ଣ ଗୋଟିଏ ନାଁରେ ସିନା ଆଗରେ ପଥରେ କିନ୍ତୁ ଏମାନେ କେମିତି ସୁବିଧାରେ ଦୁଇ ସାଇଡ଼୍ ଏପଟେ ଚାଲୁଛି ମହାପ୍ରଭୁଙ୍କର ଚାପର ଏବଂ ମହାପ୍ରଭୁଙ୍କୁ ଚାମର ବେତ୍ର ହସ୍ତଧାରୀ ସେବକ ହୋଇଛନ୍ତି ମାନେ ଯାହାକୁ ପ୍ରତିଆରି ସେବକ ତେଣୁ ଏକ ରୋଚକ କଥା ଆପଣ ଏଇଥିରେ ଦେଖିବେ ଆଶ୍ଚର୍ଯ୍ୟ ଲାଗିବ ମହାପ୍ରଭୁଙ୍କର ଏ ମାନେ ସେବାରେ ଏ ସେବାରେ ମହାପ୍ରଭୁଙ୍କ ପାଇଁ ବିଶେଷ କରି କୁହାଯାଏ 64 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ ତଥାପି ତନ୍ମଧ୍ୟରୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କେମିତି ମାନେ ନାବକେଳି ଏହାକୁ କୁହାଯାଏ ଚାପଯାତ୍ରା ନାବକେଳି ଏଥିରେ ସେବାୟତମାନଙ୍କ କଥା କହିଲେ ପୂଜା ପଣ୍ଡା ମହାଜନ ଯିଏକି ପୁଷ୍ପାଳକ ବା ଗରାବଡ଼ୁ ହଡ଼ପ ସୁଧ ସୁଆର ଖଟସଜ ମେକାପ ମୁଦୁଲି ମଣ୍ଡଣି ଘଣ୍ଟୁଆ କାହାଳିଆ ବଜନ୍ତରୀ ଛତାର ଓଲାର ରୋଷ ତାପରେ ଶୋଧ ପାଇକ ପାଳିଆ ମହାସୁଆର ଆସ୍ଥାନ ପ୍ରତିହାରି ଅମିନ ମହାସୁଆର ବଡ଼ୁସୁଆର ପାଗୁଆ ବିଣ୍ଡୁଆ ଚଣାପୁଆ ତୋଳାବଡ଼ୁ ରବାଡ଼ିଆ ଛାମୁଦିହୁଡ଼ି ଏବଂ ପଞ୍ଚମହାଦେବଙ୍କ ପାଇଁ 5 ଜଣ ସେବାୟତଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ ଏଠି ସେବାକୁ ଆପଣ ଦେଖୁଛନ୍ତି 4 ଏ ନୌକା ଯେଉଁ କାତ ଆପଣ ଦେଖୁଛନ୍ତି ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିଷାଦ ବା ଘୋର ପ୍ରମାଦ ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ ଇଏ ମହାପ୍ରଭୁ ଏ ସଂସାର ସାଗରକୁ ପାରି କରିବା ପାଇଁ ଏଡ଼େ ସୁନ୍ଦର ଭାବରେ ଜଗତ ସ୍ୱାମୀ ଜଗତର ସ୍ୱାମୀ ତସ୍ୟ ସ୍ୱାମୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ହିସାବରେ ମଦନ ମୋହନ ଯିଏ ଆସିଛନ୍ତି ମହାପ୍ରଭୁଙ୍କ ଏଠି ଚନ୍ଦନ ପୁଷ୍କରିଣୀରେ ଚାପ ଖେଳିବା ପାଇଁ ଆଉ ଏପଟେ 2 ଆପଣ ଦେଖୁଛନ୍ତି ଇଏ କାତ ଧରିଛନ୍ତି କେତେ ଗଭୀର ଜଳ ମଧ୍ୟ ଆପଣମାନେ ଦେଖୁଛନ୍ତି ଏଠି କାତକୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଯେଉଁଠି କାତ ଯେତେବେଳେ ଅଗଭୀର ଜଳ ଥାଏ ଯେଉଁଠି କାତ ନ ପାଏ ଯେଉଁ କହନ୍ତିନି ସେ କଥାରେ ବା ସେ କାମରେ ମୋର ହାତ ପାଇଲାନି କି କାତ ପାଇଲାନି ତାର ଅର୍ଥ କ'ଣ କହିଲେ ସେଠି ଆହୁଲାର ବ୍ୟବସ୍ଥା କରାଯାଏ ଏଠି ଆହୁଲେଇ ଆହୁଲେଇକି ଦିଅନ୍ତୁ ଏଠି ଗୋଟିଏ ଘେରା ବୁଲିକି ଆସିବେ ଏଠି ଚାପରେ ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପ କେତେ ସୁଶୋଭିତ ମଣ୍ଡପ ତେଣୁ ଏଥିରେ ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ବିଶେଷ ଭାବରେ ଚନ୍ଦନ ମଣ୍ଡପରେ ଯେଉଁ ଦେବନୀତି ଥାଏ ଚନ୍ଦନ ମଣ୍ଡପରେ ମହାପ୍ରଭୁ ଚନ୍ଦନ ମଣ୍ଡପରୁ ଆସି ପହଞ୍ଚିଲେ ଚାପକୁ ଏଇ ଯେଉଁ ଦେବନୀତି ଏଥିରେ କ'ଣ ହୁଏ ନା 16 ପର୍ଯ୍ୟାୟ ପ୍ରଥମତଃ ଜଳ ଲାଗି ତାପରେ ଦ୍ୱିତୀୟ ପର୍ଯ୍ୟାୟ ଜଳ ଲାଗି ପର୍ଯ୍ୟାୟ ସରିଲା ପରେ ଦିଅଁ ଚାପକୁ ବିଜେ ତାପରେ ତୃତୀୟ ପର୍ଯ୍ୟାୟ ହେଲା ଚାପ ଆରମ୍ଭ ପରେ ଚାପ ଶେଷ ପୁଣି ଦିଅଁ ଚନ୍ଦନ ମଣ୍ଡ କୁଣ୍ଡକୁ ବିଜେ ପୁଣି ଚନ୍ଦନ କୁଣ୍ଡରୁ ବାହାରିବା ତାପରେ ସାଧା ବେଶ ହେବା ଏବଂ ଶୀତଳ ଭୋଗ ମାନେ ପ୍ରାପ୍ତି ହେବା ଏବଂ ବେଶ ହେବା ଏବଂ ମାଣ୍ଡୁଅ ଭୋଗ ପୁଣି ଦିଅଁ ବାହାରକୁ ବିଜେ ପୁଣି ବିଡ଼ିଆ ମଣୋଇ ବନ୍ଦାପନା ପୁଣି ମାନେ ଦିଅଁ ଚାପକୁ ବିଜେ ଅର୍ଥ ରାତ୍ରି ଚାପ ଏବଂ ରାତ୍ରି ଚାପ ଆରମ୍ଭ ଏବଂ ବାହୁଡ଼ା ବିଜେ ଇଏ 16 ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚନ୍ଦନ ମଣ୍ଡପଟାରେ କେବଳ ବଡ଼ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟ ଆପଣମାନେ ଦେଖୁଛନ୍ତି ପ୍ରଚଣ୍ଡ ସୂର୍ଯ୍ୟ ଗୃହଣୀୟ ଚନ୍ଦ୍ରମା ଇଏ ପ୍ରଚଣ୍ଡ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ସୂର୍ଯ୍ୟଙ୍କ ପ୍ରଖରତାରୁ ଉଷ୍ମତାରୁ ରକ୍ଷା ପାଇବା ପାଇଁ ଜଳ କ୍ରୀଡ଼ା ଯାହାକି 21 ଦିନ ଧରି ମହାପ୍ରଭୁ ଦିନଚାପ ଏବଂ ଜଳ କ୍ରୀଡ଼ା ନୀତି ସରିବା ପରେ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଜୀଉଙ୍କୁ ଚନ୍ଦନ ମଣ୍ଡପ ଉପରେ ବିଜେ କରାଇ ତିଥି ଅନୁଯାୟୀ ପ୍ରତ୍ୟେକ ଭିନ୍ନ ଭିନ୍ନ ସୁନ୍ଦର ବେଶରେ ମଣ୍ଡିତ କରାଯାଏ ଏଥିରୁ ଅଧିକାଂଶ ବେଶ ସାଧାରଣତଃ କୃଷ୍ଣ ଲୀଳା ସମ୍ବନ୍ଧୀୟ ମହାପ୍ରଭୁ ଯେତେ ବେଶ ହୁଅନ୍ତି ଇଏ ସବୁ ବେଶ ଭିତରେ ବିଶେଷ କରି ଅଧିକ ଭାବରେ କ'ଣ ନା କୃଷ୍ଣ ଲୀଳା ସମ୍ବନ୍ଧୀୟ ଏ ବେଶ ମହାପ୍ରଭୁଙ୍କର ତେଣୁକରି ମହାପ୍ରଭୁଙ୍କ ଦର୍ଶନରେ ଆପଣ ଦେଖିବେ ଏଇ ଯେଉଁ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ମାନେ
ଯେଉଁ ଚାପ ଖେଳୁଛନ୍ତି ଇଏ ଚାପ ଖେଳିବା କଥାକୁ ଆପଣମାନେ ଲକ୍ଷ୍ୟ କରିବେ। ବଢ଼ିଆ ସୁନ୍ଦର କଥା ଆସିଛି, ଇଏ ଯେଉଁ ପୁଷ୍କରିଣୀ ଚନ୍ଦନ ପୁଷ୍କରିଣୀ ଆଜି ଧନ୍ୟ। କାହିଁକି ଚନ୍ଦନ ପୁଷ୍କରିଣୀ ଧନ୍ୟ ନା, ଇଏ ଚନ୍ଦନ ପୁଷ୍କରିଣୀ ବା ଇଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ୟାର ମାନେ ନରେନ୍ଦ୍ର ୟାର ସୃଷ୍ଟି ବୋଧ ହୁଏ ମାନେ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ହେଇନଥିଲା, ସେଥିପାଇଁ ଏହା ପଞ୍ଚତୀର୍ଥରେ ଯାଏନି। ଆଶ୍ଚର୍ଯ୍ୟର କଥା, ପଞ୍ଚତୀର୍ଥ କଥାରେ ଯଦି ଆପଣ ଆସିବେ ତାହେଲେ ଏଥିରେ ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। କିନ୍ତୁ ମହାପ୍ରଭୁଙ୍କର ଏଠାରେ ଯେଉଁ ପଞ୍ଚତୀର୍ଥ କଥା ଆସେ, ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ଏପଟେ ଆପଣ ଦେଖିବେ ମାର୍କଣ୍ଡେୟ, କେତେକ କଥାରେ ମଧ୍ୟ ଶ୍ୱେତ ଗଙ୍ଗା ମଧ୍ୟ ଆସେ, କିନ୍ତୁ ନରେନ୍ଦ୍ର ପୁଷ୍କରିଣୀ ନ ଆସିବାର କାରଣ କ'ଣ ନା, ଏ ହେଉଛି ଜନଶ୍ରୁତି ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଜରକବର ଗ୍ରାମ ନିକଟସ୍ଥ ବିଶାଳ ଯେଉଁ ପୁଷ୍କରିଣୀରେ ମଧ୍ୟ ସମ୍ପନ୍ନ ହେଉଥିଲା। ଏଠି ଗୋଟିଏ ଗଛ ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ତଳକୁ ଢଳି ଯାଇଛି, ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ବୃକ୍ଷ ମଧ୍ୟ ବ୍ୟଗ୍ର। ଏ ବୃକ୍ଷ ଯେ ଚାହୁଁଛି ମୁଁ କେମିତି ମହାପ୍ରଭୁଙ୍କର ଟିକିଏ ସେବାର ସୌଭାଗ୍ୟ ଅର୍ଜନ କରିବି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚାପ ଆମକୁ ଏ ବୃକ୍ଷ ଆଡ଼ୁଆଳରେ ଭଲ ଭାବରେ ଦେଖାଯାଉନାହାନ୍ତି, କାରଣ ବୁଲିବା ପାଇଁ ପ୍ରସ୍ତୁତି ଅଛନ୍ତି ଚାରି ଚାରି ଜଣ ନାଉରୀ ନାବିକ। ସେଦିନ କୈବର୍ତ୍ତ ଚଲାଉଥିଲା ନା, ଗଙ୍ଗା ଚଲାଉଥିଲା କୈବର୍ତ୍ତ, ମହାପ୍ରଭୁ ଡାକୁଥିଲେ କିନ୍ତୁ କୈବର୍ତ୍ତ ଶୁଣିବାରେ ନଥିଲା। ବଧିର ନୁହେଁ ବୀର ବୋଇଲା ତହିଁ ଧୀବର, ପଥରେ ପଥର ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନେବ। ମୁଁ କିନ୍ତୁ ପାଦ ନ ଧୋଇକି ନାବରେ ବସେଇ ଦେବିନି। ଯାହା ହଉ, ମହାପ୍ରଭୁ ତାଙ୍କର କଥାକୁ ଏଭଳି ଭାବରେ ରକ୍ଷା କଲେ, ଯାହାର ଦର୍ଶନ ଆପଣମାନେ ଦେଖିବେ। କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ବୋଲି ତା'ର ନାମକରଣ କରିଦେଲେ, ତେଣୁ ଏ ବିଜ୍ଞାନୀ ଯେମିତିକା ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ ଖ୍ୟାଳିତ କରି ବସନେ ପୋଛି ବ୍ରହ୍ମାରେ ଧୌତ ଯେ ପାଦ ନୁହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱପତି ତପାବନ ନାମ ରହିଲା ଦୁଇଟି ହଂସ ଆପଣମାନେ ଦେଖୁଛନ୍ତି। ଏ ହଂସ ହଂସର କାମ କ'ଣ, ଦୁଇଟି ହଂସ ଆପଣ ଦେଖୁଛନ୍ତି, ପୁଣି ପକ୍ଷ ଉନ୍ମୁକ୍ତ ହଂସ, ଇଏ ପକ୍ଷ ଖୋଲିକି ରହିଛନ୍ତି, କାରଣ ଇଏ ହଂସ ଦୁଇଟି ଯାକ କେଡ଼େ ସୁନ୍ଦର ଧଳା ହଂସ ଦେଖାଯାଉଛନ୍ତି ଆପଣ ପ୍ରତ୍ୟେକ ମାନେ ଆମର ଚାପରେ ଦୁଇଟି ଯାକ ଚାପରେ। ହଂସର ଧର୍ମ ହେଲା ଜଳ ଆଉ କ୍ଷୀର ମିଶାଇ ଦେବେ, ତାକୁ ଦେଲା ପରେ ସେ କ'ଣ କରିବ ନା, କ୍ଷୀର ତକ ଆଗ ପିଇଦେବ ଜଳ ତକ ବାଛିକି ଛାଡ଼ିଦେବ, ମାନେ ଜଳରୁ କ୍ଷୀର ଜଳ ଭିତରୁ ସେ କ୍ଷୀର ବାଛିକି ପିଇଦେବା, ଦର୍ଶନ ହଂସଠାରୁ ମିଳେ। ତେଣୁ ଆପଣମାନେ ଏଥିରୁ ଶିଖିବା ଦରକାର, ବ୍ରହ୍ମାଙ୍କ ବାହନ ହଂସ ବିଶ୍ୱକର୍ମାଙ୍କ ବାହନ ମଧ୍ୟ ହଂସ, ଏଥିରୁ ଶିଖିବା ଦରକାର ଯେ ଭଲ ଜିନିଷକୁ ଗ୍ରହଣ କର, ଯାହା ଆବଶ୍ୟକ ନାହିଁ ତା ପଛରେ ପଡ଼ନି। ତେଣୁ ଠିକ୍ ସେହିଭଳି ଏଠି ଆପଣ ହଂସର କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଦେଖୁଛନ୍ତି। ହଂସ ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ଏ ଛାଇ ଲେଉଟା ବେଳରେ ମହାପ୍ରଭୁ କ'ଣ କରିଛନ୍ତି ନା, ବାହାରିଲେ ମାନେ ଶ୍ରୀମନ୍ଦିର ଭିତରୁ, ଶ୍ରୀମନ୍ଦିର ଭିତରୁ ବାହାରି ମହାପ୍ରଭୁ ଜଳ କ୍ରୀଡ଼ା କରୁଛନ୍ତି, ମାନେ ଜଳ କ୍ରୀଡ଼ା, ମହାପ୍ରଭୁ ଜଳରେ କ୍ରୀଡ଼ା କରୁଛନ୍ତି, ଲୀଳା କରୁଛନ୍ତି, ଖେଳା କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ ନା, ସେ ଯେଉଁ ଜରକବର ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା, ସେ ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମାରେ ଥିଲା ଚନ୍ଦନପୁର ଗ୍ରାମ ଅବସ୍ଥିତ। ମହାପ୍ରଭୁ ଚନ୍ଦନ ଜାପକୁ ଯିବା ବା ଚନ୍ଦନପୁର ନାମ ହେବା, ଇଏ ମଧ୍ୟ ଗୋଟିଏ କଥା। ତେଣୁକରି ପ୍ରାଚୀନ ଯୁଗରେ ସେ ଗ୍ରାମରେ ଘଟୁଆରୀମାନେ ମଧ୍ୟ ବାସ କରୁଥିଲେ, ଏବଂ ସେଇ ଗ୍ରାମବାସୀଙ୍କର ଚନ୍ଦନ ଯାତ୍ରାରେ ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ସେ ଗ୍ରାମକୁ ମଧ୍ୟ ଚନ୍ଦନପୁର ନାମରେ ନାମିତ କରିଥିଲେ। ସେତେବେଳେ ବୀରହରେକୃଷ୍ଣପୁର ଗ୍ରାମ ନିକଟସ୍ଥ ରାଣୀତଲା ଆଉ ପୁଷ୍କରିଣୀ ଖୋଳା ଯାଇନଥିଲା। ଯେତେବେଳେ ରାଣୀତଲା ଆଉ ପୁଷ୍କରିଣୀଟି ଖୋଳାଗଲା, ସେଠାରେ ମଧ୍ୟ କେତେ ବର୍ଷ ଚନ୍ଦନ ଯାତ୍ରା ସମ୍ପନ୍ନ ହୋଇଥିଲା, ଯାହା ହରେକୃଷ୍ଣପୁର ପାଖରେ ଯେଉଁ ଚନ୍ଦନ ପୁଷ୍କରିଣୀ ଦେଖୁଛନ୍ତି ତା ମଧ୍ୟ ଚନ୍ଦନ ପୁଷ୍କରିଣୀ, ସେଠାରେ ମଧ୍ୟ ମହାପ୍ରଭୁ ଲୀଳା କରିଛନ୍ତି ଏବଂ ଖେଳା କରିଛନ୍ତି। ତାପରେ ନରେନ୍ଦ୍ର ପୁଷ୍କରିଣୀ ଖନନ ପରେ ଏହି ମହାପ୍ରଭୁ ଏହି ଚନ୍ଦନ ପୁଷ୍କରିଣୀ ବା ଏ ନରେନ୍ଦ୍ର ପୁଷ୍କରିଣୀରେ
ଅଦ୍ୟାବଧି ଯାତ୍ରା ଅନୁଷ୍ଠିତ ମହାପ୍ରଭୁଙ୍କର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ୟାକୁ ବିଶେଷ ଭାବରେ ବିଦେଶାଗତ ଭକ୍ତମାନେ ଯେଉଁମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, କି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏଠି। ଏ ଦୃଶ୍ୟରେ କେତେ ମାନେ ଲୋଭମୟ ଦୃଶ୍ୟ, ଏହାକୁ ଦେଖିଲେ ମନ ଆନନ୍ଦରେ ନାଚି ଉଠେ। ଚନ୍ଦନ ମଣ୍ଡପର ଦୃଶ୍ୟ, ଚନ୍ଦନ ପୁଷ୍କରିଣୀର ଦୃଶ୍ୟ, ଏବଂ ଏପଟେ ଆପଣ ଯେତେବେଳେ ସମସ୍ତେ କହନ୍ତି କ'ଣ ନା, କୁ ଚନ୍ଦନ ତଲାବ, ବଢ଼ିଆ ସତେ ଯେମିତିକା ମାନେ ଏତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ ସାଜସଜା ଭଳି ହେଇଛି, ଯାହାକୁ ଆପଣ ଦେଖିଲେ ଆଖି ଲାଖି ଯାଉଛି। ମନ୍ଦିରର ପାଖରେ ଆମର ଜଟିଆ ବାବାଜୀ ଧର୍ମଶାଳା ଯାହାକୁ କୁହାଯାଏ, ଯେଉଁ ମାନେ ସେ ମଠ, ଜଟିଆ ବାବା ମଠ, ତେଣୁ ଇଏ ମଠର ମନ୍ଦିର ଆକୃତିର ମଠର ମନ୍ଦିରଟିକୁ ଦେଖୁଛନ୍ତି ଆପଣମାନେ, କେତେ ସୌନ୍ଦର୍ଯ୍ୟମୟ। ସେ ମଧ୍ୟ ଲାଲ ନୀଳ ରଙ୍ଗରେ ରଙ୍ଗାୟିତ ହୋଇ ରହିଛି। ଏପଟେ ମହାପ୍ରଭୁ ଚାପ ଖେଳିବା ପାଇଁ ଗୋଟିଏ ପଟରୁ ଆଉ ଗୋଟିଏ ପଟ, ଅର୍ଥ ଗୋଟିଏ ଘେରା ବୁଲିବେ ମହାପ୍ରଭୁ। ମାନେ ଏଭଳି ଯେଉଁ ଗୋଟିଏ ଘେରା ବୁଲିବା, ଅର୍ଥ ଭ୍ରମଣ କରିବା, ବୁଲିବା, ମହାପ୍ରଭୁଙ୍କର ଇଏ ହେଉଛି ଏକ ମାନେ ଯାତ୍ରା ପ୍ରିୟ। ମାଧବ ହିସାବରେ ମହାପ୍ରଭୁ ଶ୍ରେଷ୍ଠ ଯାତ୍ରା ପ୍ରିୟ। ତେଣୁ ଯଦି ଆପଣ ଏଇ କଥାକୁ ଦେଖିବେ, ତାହେଲେ ରଣପୁର ଷ୍ଟେଟ୍ର ଏଇ ଯେଉଁ ଚନ୍ଦନ ପୁଷ୍କରିଣୀ ପାଇଁ ମଧ୍ୟ ଗୋଟିଏ କିମ୍ବଦନ୍ତି ଆସେ। ରଣପୁର ଷ୍ଟେଟ୍ର ଯେଉଁ ଉତ୍କଳ ଗଜପତି ମହାରାଜାଙ୍କ ଅଧୀନରେ ଜଣେ ମିତ୍ର କରଦ ରାଜ୍ୟ ଥିଲା, ଏବଂ ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିବାବେଳେ ଉତ୍କଳର ତଦନାନ୍ତୀନ ଯେଉଁ ଗଜପତି ମହାରାଜାଙ୍କ ସହ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ରହିଥିଲା। ରାଜା ନରେନ୍ଦ୍ର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। ଦୁଇଟି ଯାକ ଚାପକୁ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଆଗରେ ନାଲି ପଛରେ ଧଳା, ଏହାର ଅର୍ଥ କ'ଣ? ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ହିସାବରେ, ଶ୍ରେଷ୍ଠ ଭୃତ୍ୟ ହିସାବରେ, ଶ୍ରେଷ୍ଠ ସେବକ ହିସାବରେ ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ, ଯେହେତୁ ରାମକୃଷ୍ଣ ନ୍ୟାୟରେ ମାନେ ମହାପ୍ରଭୁ ହେଉଛନ୍ତି ଇଷ୍ଟ, ରାମକୃଷ୍ଣ ଏଠାରେ ପାର୍ଶ୍ୱଦ, ତେଣୁ ଏଠାରେ ଆଗରେ ରଖିଛନ୍ତି ସେବକମାନଙ୍କୁ ସଦାବେଳ ପାଇଁ, ଭକ୍ତମାନଙ୍କୁ, ଭକ୍ତକୁ ଭଗବାନ ସଦାବେଳେ ଆଗରେ ରଖିଥାନ୍ତି, ଭଗବାନ ପଛରେ ଆସନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଶ୍ରେଷ୍ଠ ସେବକ ଯିଏ ସଦାବେଳେ ସେବା ପାଇଁ ତତ୍ପର, ମହାପ୍ରଭୁଙ୍କ ପହଣ୍ଡି ବେଳେ ସୁଦର୍ଶନ ସର୍ବପ୍ରଥମେ ଆସନ୍ତି, ତାପରେ ବଳଭଦ୍ର ଆସନ୍ତି, ଏବଂ ସଭା ଶେଷରେ ଆସନ୍ତି କିଏ ସିନା, ଜଗନ୍ନାଥ ମହାପ୍ରଭୁ। ତେବେ ରାଜା ନରେନ୍ଦ୍ର ଯିଏକି ଜଣେ ପରମ ଭକ୍ତ ଥିଲେ ମହାପ୍ରଭୁଙ୍କର, ଦିନେ ତାଙ୍କ ରାଜବାଟିରେ ବିଚରଣ କଲାବେଳେ ହଠାତ୍ ଗୋଟିଏ କଖାରୁ ମଞ୍ଜି ତାଙ୍କର ଦୃଷ୍ଟିଗୋଚର ହେଲା। ସେ ତାକୁ କୌତୂହଳପୂର୍ବକ ହାତରେ ଉଠେଇ ନେଇକି ଧରିଲା ବେଳେ ତାଙ୍କର ଜଣେ ଅତି ପ୍ରିୟ ଧନିକ, ଯାହାଙ୍କୁ ସର୍ବରାକାର ଛାମୁଙ୍କ ଦର୍ଶନ ଅଭିଳାଷରେ ରାଜବାଟିଠାରେ ସେ ପହଞ୍ଚିଥିଲେ, ଏବଂ ରାଜା ସର୍ବରାକାରଙ୍କୁ ଦେଖେଇକରି କହିଲେ ଯେ ଆଜି ତୁମକୁ ଆମେ ଗୋଟିଏ ଭଲ ଜିନିଷ ଦେବୁ। ମା କ'ଣ ଭଲ ଜିନିଷ? ଆପଣ ଏପଟେ ଚନ୍ଦନ ଚକଡ଼ା ଦେଖୁଛନ୍ତି, କେଡ଼େ ସୌନ୍ଦର୍ଯ୍ୟମୟ ଚକଡ଼ା, ଆପଣ ଚନ୍ଦନ ଚକଡ଼ା ଦୃଶ୍ୟ ମାନେ ଦେଖୁଛନ୍ତି, ସବୁ ବିମାନ ସମସ୍ତେ ରହିଛନ୍ତି, ଏବଂ ଚନ୍ଦନ ମଣ୍ଡପ ପାଖରେ, ଚନ୍ଦନ ଚକଡ଼ା ପାଖରେ ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଜଗନ୍ନାଥଙ୍କ ସ୍ଥାନରେ ଚନ୍ଦନ ପୁଷ୍କରିଣୀରେ ଶାସ୍ତ୍ରୀୟ କାର୍ଯ୍ୟକ୍ରମର ଯେଉଁ ଅନୁଷ୍ଠାନ ରହିଛି, ମାନେ ଆପଣ ଦେଖୁଛନ୍ତି ଓଡ଼ିଶା ମାନେ ଯାହାକି ବଡ଼ ସୁନ୍ଦର ଦେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହା ବ୍ୟବସ୍ଥା କରାଯାଇଛି, ଓଡ଼ିଶା ମ୍ୟୁଜିକ୍ ଏକାଡେମୀ, ଓଡ଼ିଶା ମ୍ୟୁଜିକ୍ ଏକାଡେମୀ ତରଫରୁ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏଠି ପାରମ୍ପରିକ ନୃତ୍ୟ ସଙ୍ଗୀତ ମଧ୍ୟ ମାନେ ଭଜନ ସମାରୋହ, ପାରମ୍ପରିକ ଭଜନ ମଞ୍ଚ, ଭଜନ ସମାରୋହ ଚାଲିଛି ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ହେଉଛି ପୁଣି ଏଠାରେ କ'ଣ, ଆପଣ ଦେଖିବେ ଏଠି ବାଜୁଛି ପଖଜ, ଏଥିରେ ପାରମ୍ପରିକ ଭଜନ ସବୁ ଏଠାରେ ଗାନ କରାଯିବ, ଆଧୁନିକ ଭଜନର ବିଶେଷ ପ୍ରଶ୍ନ ହିଁ ଉଠେନି, ଯାହା ପାରମ୍ପରିକ ଭଜନ, ମହାପ୍ରଭୁଙ୍କ ପ୍ରିୟ ଭଜନ, ପୁରାତନ ଭଜନ, ପ୍ରାକ୍ତନ ଭଜନ, ଏସବୁ ଏଠାରେ ପରିବେଷଣ କରାଯାଏ, ଏବଂ କିଛି କେହି କେହି କୌଣସି ଦିନ ମହାପ୍ରଭୁଙ୍କର ପାରମ୍ପରିକ ନୃତ୍ୟ ମଧ୍ୟ ରଖିଥାନ୍ତି, ଏଠାରେ ପରିବେଷଣ କରାଯାଏ ମନୋରଞ୍ଜନ କରିବା ପାଇଁ। ତେଣୁ ଏଇଠି ଗୋଟେ ଯେତେବେଳେ କଥା ଆସିଲା, ସେ କହିଲେ ଯେ ଭଲ ଜିନିଷ କ'ଣ ନା, କଖାରୁ ମଞ୍ଜି ଟିକି ନେଇ, ତେବେ ସର୍ବରାକାର ଅତ୍ୟନ୍ତ ଆଗ୍ରହର ସହିତ ସେ ତାକୁ ଧରିଲେ ମାନେ କାନିରେ ବାନ୍ଧିଲେ, ଏବଂ ଅନ୍ୟାନ୍ୟ କଥାବାର୍ତ୍ତା ହେଇକି ସେ ଫେରିଲେ। କିନ୍ତୁ ଏକଥା କହିଲେ ଯେ ସେ କହିଲେ କଖାରୁ ମଞ୍ଜିଟି ନିଅ, ଚ
ଜଗନ୍ନାଥଙ୍କ ନାମରେ ପୋତି ଦେବ, ଜଗନ୍ନାଥଙ୍କ ନାଁ ଧରି ପୋତି ଦେବ, ଯାହା ଫଳିବ ଠାକୁରଙ୍କୁ ଦେବ, ବିଶ୍ୱାସ ରଖ ସୁଫଳ ମିଳିବ। ଏଇଠି ଗୋଟେ କଥାର ରହିଗଲା, କେତେ ସୁନ୍ଦର ମାନେ ମହତ୍ତ୍ୱ ଏଇଠି ରହିଲା। ସେ କଥାରେ ରାଜି ହେଲେ ସର୍ବରାକାର ଏବଂ ଅତି ଖୁସି ହେଲେ। କଥାବାର୍ତ୍ତା ସରିଲା, କଖାରୁ ଗଛ ଆଣି ଘର ମାନେ ଘରକୁ ଯେତେବେଳେ ମଞ୍ଜିଟି ଆଣିକି ଫେରିଲେ, ମାନେ ଧୀରେ ଧୀରେ ମଞ୍ଜିଟିକୁ ମଧ୍ୟ ପୋତି ଦେଲେ। ଏବଂ କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କେତେ ଚନ୍ଦନ ପୁଷ୍କରିଣୀରେ ନୂତନ ଆପଣ ଦେଖୁଛନ୍ତି, କେମିତି ଜଳ ଉପରକୁ ପ୍ରବାହ କରାଯାଉଛି, ସିଞ୍ଚନ କରାଯାଉଛି, ଆଲୋକମାଳାରେ ମାନେ ସୁସଜ୍ଜିତ ହୋଇଛି। ମହାପ୍ରଭୁ ମଧ୍ୟଭାଗରେ ମାନେ ଚାରିପଟେ ବୁଲିକି ଆସୁଛନ୍ତି। ଅତି ସୌନ୍ଦର୍ଯ୍ୟମୟ କଥା, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ, ହୋଇଲା ଗ୍ରୀଷ୍ମ ସମୟ, କର ମାଳିକର ମହାଖରତର, କମଳ କୁମାର ପରାୟ କୋବିଦେ, ଇକ ହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ଅର୍ଥାତ୍ ଗ୍ରୀଷ୍ମର ଉତ୍ତାପ ବଢ଼ିବାରୁ ମହାପ୍ରଭୁ କ'ଣ କଲେ ନା, ଚନ୍ଦନ ଯାତ୍ରାରେ ଚନ୍ଦନ କେଳି କରିବାକୁ ଉତ୍ସାହ କଲେ ଏବଂ ଜଳରେ ନୌକା ବିହାର କରିବାକୁ ଉତ୍ସାହ କଲେ ଆଗ୍ରହ କଲେ। ମହାପ୍ରଭୁ ଇଚ୍ଛା କଲେ, ତାକୁ ଆମର ଲୋକବାସରେ ଉତ୍ସାହ କଲେ ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଚାରି ଜଣ ନାବିକ ଆହୁରି ମଧ୍ୟ ତା ଭିତରେ ମଧ୍ୟ ଆବଶ୍ୟକ ପାଇକି ମଧ୍ୟ ରହିଛନ୍ତି। ତେବେ ଏ ଯେଉଁ କଥାଟି ଘଟିଲା, କଖାରୁ ଗଛର ପରମାୟ 5 ବର୍ଷ, ଆମେମାନେ ଦେଖିବା ଏ ପୁଷ୍କରିଣୀ କଥାରୁ ପଡ଼ିଛି। ଗୋଟିଏ କଖାରୁ ଗଛ ସେ ଫସଲ ଗୋଟିଏ ବର୍ଷ, ଯେତେବେଳେ ଧାନ କଟା ସରିଯିବ, କଖାରୁ ଫସଲ ହୋଇଥିବ, ତାକୁ 3 ଫସଲି ବୋଲି କୁହାଯାଏ ସେ ବିଲକୁ। ସେଥିରେ କଖାରୁ ଗଛ ପାଇଁ ଖରାଦିନରେ ପାଣି ଦିଆଯାଏ, ଖରାଦିନିଆ ଫସଲ, ପୁଣି ସେଥିରେ କଖାରୁ, କିନ୍ତୁ ବର୍ଷକ ପରେ ପୁଣି ଯେ ସେ ଜମିରେ ଚାଲେ। ଇଏ ଗଛ 5 ବର୍ଷ ପର୍ଯ୍ୟନ୍ତ ପରମାୟୁ ରହିଲା। ତା ଦେହରୁ ଯେଉଁ କଖାରୁ ସବୁ ଉତ୍ପନ୍ନ ହୋଇଥିଲା, ସେ ବିକ୍ରୟ ଲବ୍ଧ ଧନ ଲକ୍ଷାଧିକ ଟଙ୍କା ହେଲା। ସର୍ବରାକାର ଦିନେ କ'ଣ କଲେ, ସେ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କେମିତି ପ୍ରଦାନ କରାଯିବ, ଏଥିପାଇଁ ରଣପୁର ରାଜାଙ୍କ ପାଖକୁ ଗଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ଏବଂ ସର୍ବରାକାରଙ୍କୁ ସାଙ୍ଗରେ ଧରି ଗଜପତିଙ୍କ ପାଖକୁ ଆସିଲେ, ଗଜପତିଙ୍କ ପାଖରେ ଆସି ପହଞ୍ଚିଲେ। ସେଇ ଅର୍ଥରେ ଯେତେବେଳେ ସେ ସବୁ ଇଏ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ଇଏ ଗୋଟିଏ କଥା ମଧ୍ୟ ଆସେ, ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଭକ୍ତଙ୍କ ଦ୍ୱାରା ଇଏ ପୁଷ୍କରିଣୀ, ଇଏ ମହାପ୍ରଭୁଙ୍କ ପ୍ରଦତ୍ତ ନୁହଁ। ମହାପ୍ରଭୁ ଚାହିଁଥିଲେ ମାର୍କଣ୍ଡେୟ ପୁଷ୍କରିଣୀରେ ଖେଳିପାରିଥାନ୍ତେ, ମହାପ୍ରଭୁ ଚାହିଁଥିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଖେଳିପାରିଥାନ୍ତେ। ମହାପ୍ରଭୁ ଆଗରୁ ଚନ୍ଦନ ପୁଷ୍କରିଣୀ ଚନ୍ଦନପୁରରେ ମାନେ ଚାପ ଖେଳୁଥିଲେ। ମହାପ୍ରଭୁ ଆଗରୁ ମଧ୍ୟ ହରେକୃଷ୍ଣପୁରରେ ସେଠାରେ ମଧ୍ୟ ମାନେ ରାଣୀ ତଲାବରେ ସେଠାରେ ମଧ୍ୟ ଚାପ ଖେଳୁଥିଲେ, କିନ୍ତୁ ଏଠାରେ ଚାପ ଖେଳିବାର କାରଣ କ'ଣ ନା, ଆଜ୍ଞା ବେଶୀ ଭକ୍ତ ପ୍ରବଣତାର କଥା, ଭକ୍ତ ଭାବର କଥା। ଯେତିକି ମାନେ ପୁଷ୍କରିଣୀ କେଠି କଥା ଆସିଛି କ'ଣ ନା, ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବ, ଯିଏକି ଜଣେ କବି ମଧ୍ୟ ଥିଲେ, 1204-1209 ସମୟରେ ଏ ନରେନ୍ଦ୍ର ପୁଷ୍କରିଣୀକୁ ଖନନ କରିଥିଲେ। ତାପରେ ନଖପୁଷି ଯାହାଙ୍କୁ ନରେନ୍ଦ୍ର ମହାପାତ୍ର, ସିଏ କ'ଣ କଲେ ନା, ଏହାଙ୍କର ପାତ୍ର ହୋଇଥିଲେ, ଏହାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମିତ ହୋଇଥିଲା। ଏକଥା ଆସେ କେଉଁଠୁ ନା, ପ୍ରାଚୀନ ଉତ୍କଳ ପ୍ରଥମ ଖଣ୍ଡ ପୃଷ୍ଠା 292। ଆହୁରି କଥା, ଐତିହାସିକ ମତ ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳୁଛନ୍ତି। ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ଅନ୍ୟ ପକ୍ଷରେ ନନ୍ଦା ଭଦ୍ରା, ଏ ଦୁଇଟି ଯାକ ଯାହାକୁ ଆପଣମାନେ ଦେଖୁଛନ୍ତି ଚାପ, ନନ୍ଦା ଭଦ୍ରା ଏଥିରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ଅନ୍ୟ ପକ୍ଷରେ ଆପଣ ପଞ୍ଚ ମହାଦେବ, ପଞ୍ଚସାଗର ବୋଲି କୁହାଯାଏ, ଯାହାକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚ ପାଣ୍ଡବ ବୋଲି କୁହାଯାଏ ଏବଂ ସାଙ୍ଗରେ ଅଛନ୍ତି ରାମକୃଷ୍ଣ। ତେବେ ଏଠି ଡକ୍ଟର ଯିଏକି ଐତିହାସିକ ବିଷ୍ଣୁମୋହନ ଦାସଙ୍କ କଥାରେ ନରେନ୍ଦ୍ର ପୁଷ୍କରିଣୀ 3ଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କ ପାତ୍ର, ଯିଏକି ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା,
ଏ ବିବରଣୀ ମଧ୍ୟ ମାଦଳା ପାଞ୍ଜିରୁ ଉଦ୍ଧୃତ ବୋଲି ଡକ୍ଟର ଦାସ ମତ ପ୍ରକାଶ କରନ୍ତି। ଐତିହାସିକ ଜଗବନ୍ଧୁ ସିଂହଙ୍କ ମଧ୍ୟ ଏ ମତକୁ ଗ୍ରହଣ ସେ କରିଥାନ୍ତି। ଅନ୍ୟ ଏକ ମତ ଅନୁସାରେ ଗଜପତି କପିଳେନ୍ଦ୍ର ଦେବ ଭ୍ରାତୃସ୍ତୁତ୍ର ଯେଉଁ ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରିଣୀ ପ୍ରତିଷ୍ଠା କରିଥିଲେ। ଏବଂ ଆଉ ଏକ ମତ ଅନୁଯାୟୀ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ଏ ନରେନ୍ଦ୍ର ପୁଷ୍କରିଣୀ ଖନନ କରାଯାଇଥିଲା ବା ଖୋଳାଯାଇଥିଲା। ତେଣୁ ନିଜ ସ୍ତ୍ରୀ କାଳନ୍ଦୀ ଦେବୀ ପାଟ ମହାଦେଈଙ୍କ ନାମରେ ଏକ ଘାଟ ଏବଂ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀରେ 14 ଘାଟ କରାଗଲା। ଏ ଚନ୍ଦନ ପୁଷ୍କରିଣୀରେ 14 ଘାଟ ସମୟରୁ ଏ ଯାତ୍ରାର ପରିସର ମଧ୍ୟ ବୃଦ୍ଧି ପାଇଛି ଏବଂ ଅଦ୍ୟାବଧି ଆମେମାନେ ସମସ୍ତେ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭରପୁର ଆନନ୍ଦ ଉପଭୋଗ କରୁଛେ। ଏଇ ଯେଉଁ ଚନ୍ଦନ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏଠି ଦେଖୁଛନ୍ତି ବିରାଟ ବଡ଼ ବାଉଁଶ। ଇଏ ବାଉଁଶ କଥା ଯଦି ଆସେ ଗୋଟେ କଥା ଦେଖନ୍ତୁ ଆପଣମାନେ, ଏଇ ଡଙ୍ଗା ଗୋଟିଏ ଆଗରେ ଖାଲିରେ ଯାଉଛି। ଆଜି ତ ଅୟମ ଆରମ୍ଭ ଦିବସ, ଆଜି ମହାପ୍ରଭୁ ସୁଚାରୁ ରୂପରେ ପ୍ରଥମ ଚାପ ବା ଦିନ ଚାପ, ଇଏ ଦିନ ଚାପରେ ଆକୁ ଦିନ ଚାପ କୁହାଯାଉଛି, ଯଦିଓ 7 ବାଜିଲା ପ୍ରଥମ ଚାପ ଦିନ ଚାପ, ତେଣୁ ପ୍ରଥମ ଚାପ, ତାପରେ ପୁଣି ମହାପ୍ରଭୁ ଭିତରକୁ ଯାଇ ବେଶ ଇତ୍ୟାଦି, ପୁଣି ଆସିକି ମହାପ୍ରଭୁଙ୍କ ରାତି ଚାପ କୁହାଯାଏ। ଦୁଇଟା ଚାପ ଦୁଇଥର ଫେରି ଆପଣ କହିବେ କ'ଣ ଇଏ ଦିନ ହେଇଛି ମହାପ୍ରଭୁଙ୍କ ପାଇଁ, ବଡ଼ କଥା ନୁହେଁ। ମହାପ୍ରଭୁଙ୍କ ପାଇଁ ସମୟ ମହାପ୍ରଭୁଙ୍କୁ ସ୍ୱାଗତ କରେ, ମହାପ୍ରଭୁ ସମୟକୁ ସ୍ୱାଗତ କରିବା କିଛି ଆବଶ୍ୟକ ନାହିଁ, ସମୟ ତାଙ୍କ ଇସାରାରେ ଚାଲେ। ତେବେ ଶ୍ରୀକ୍ଷେତ୍ରର ଯେଉଁ ବୃହତ୍ତମ ପୁଷ୍କରିଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ। ମନ୍ଦିର ଠାରୁ ପ୍ରାୟ ଆପଣ 1.5 କିଲୋମିଟର ଦୂରରେ ଏଇ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀଟି, ହାଲ ବନ୍ଦୋବସ୍ତ ରେକର୍ଡ଼ ମୁତାବକ ଏ ପୁଷ୍କରିଣୀଟି ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ସ୍ଥିତିବାନ ସତ୍ତ୍ୱରେ ମଧ୍ୟ ରେକର୍ଡ଼ଭୁକ୍ତ ହୋଇଛି। ଏବଂ ପୁରୀ ଟାଉନର ଦାଣ୍ଡିମାଳ ସାହି ଖାତା ନମ୍ବର 91ର 6 ପ୍ଲଟ୍ ଉପରେ ମୋଟ 14 ଏକର 757 ଡିସମିଲ୍ ପରିମିତ ଇଏ ଉପରେ ନରେନ୍ଦ୍ର ପୁଷ୍କରିଣୀଟି ଅବସ୍ଥିତ, ଯେଉଁ ପୁଷ୍କରିଣୀରୁ ମହାପ୍ରଭୁ ଚାପ କରୁଛନ୍ତି। ତେଣୁ ଏ ପୁଷ୍କରିଣୀଟିର ଆକାର କ'ଣ ନା, ଗୋଟିଏ ବର୍ଗକ୍ଷେତ୍ର ସଦୃଶ, ଏ ପୁରା ସ୍କୋୟାର୍ରେ ଅଛି। ଆପଣ ଦେଖିବେ ଏହାର ପୂର୍ବପଟ 779 ଫୁଟ ଏବଂ ପଶ୍ଚିମରେ 713 ଫୁଟ, ଦକ୍ଷିଣରେ 885 ଫୁଟ ଏବଂ ଉତ୍ତରରେ 885 ଫୁଟ ଲମ୍ବ। ପୁଷ୍କରିଣୀର ଗଭୀରତା ପ୍ରାୟତଃ 28 ଫୁଟ। ଏଇ ଦେଖୁଛନ୍ତି ଆପଣମାନେ କେତେ ବଡ଼ ବାଉଁଶ, ଯଦିଓ ଟିକେ ଜଳସ୍ତର ବର୍ତ୍ତମାନ କମ୍ ଅଛି ଗ୍ରୀଷ୍ମ ସକାଶେ, କିନ୍ତୁ ଗଭୀର ପ୍ରାୟତଃ 28 ଫୁଟ। ଆପଣ ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଇଏ ଡଙ୍ଗାରେ ଯେଉଁ କାତ ମାରୁଛନ୍ତି, ଇଏ କାତ କେତେ ଗଭୀର ପର୍ଯ୍ୟନ୍ତ ଯାଉଛି ଆପଣ ଦେଖନ୍ତୁ, କେମିତି ହିସାବରେ ସେ ନୌକାକୁ ଚଲାଉଛନ୍ତି, ଚାପକୁ ଚଲାଉଛନ୍ତି। ତାକୁ ସାଧାରଣ ଡଙ୍ଗା କୁହାଯିବନି, ଯଦିଓ 2 ଡଙ୍ଗାକୁ ଯୋଡ଼ିକି ପ୍ରସ୍ତୁତି କରାଯାଇଛି, କିନ୍ତୁ ଏଥିରେ ଡଙ୍ଗା ଆଉ ଦୃଷ୍ଟି ମିଳୁନି। ମାନେ 2 ଡଙ୍ଗା ବା ନୌକାକୁ ଏଭଳି ଭାବରେ ମନ୍ଦିର ସଜେଇ ଦେଇଛନ୍ତି, ଯାହାକୁ କୁହାଯାଏ ଆମ ପାଖରେ ଆମେ ମାଟି ଧରିଲେ ମଧ୍ୟ ସୁନା ହୋଇପାରିବ, ଲୁହାକୁ ମଧ୍ୟ ଆମେ ସୁନାରେ ପରିଣତ କରିପାରିବା, କିନ୍ତୁ ସେଇଭଳି ଐକାନ୍ତିକତା ଆବଶ୍ୟକ। ଆଉ ମହାପ୍ରଭୁ ଯେଉଁଠିକି ଯାଆନ୍ତି ତାହା ଆପେ ଆପେ ସୁବର୍ଣ୍ଣରେ ମଧ୍ୟ ପରିଣତ ହୋଇଯାଇଥାଏ। ତେଣୁ ତାଙ୍କ ଭୋଗ ଥାଳି ଆପଣ ଦେଖିବେ, ମହାପ୍ରଭୁଙ୍କର ସୁନା ଥାଳି ସେବା, ସୁନା ଥାଳି ଭୋଗ, ମହାପ୍ରଭୁଙ୍କ ସୁନା ଥାଳିରେ ଭୋଗ ହୁଏ, ପିତଳ ଥାଳିରେ ଭୋଗ ହେଲେ ମଧ୍ୟ ସୁନା ଥାଳି ଭୋଗ, ସୁନା କୂଅ, ଯେଉଁ କୂଅ ଭିତରେ କ'ଣ ସୁନା ସବୁ ମାନେ ଖୋଳାଯାଇଛି ସୁନା ବା, ତା ନୁହଁ, ତା ନାଁ ସୁନା କୂଅ, ସୁନା ଗୋସେଇ ସେବା, ବାରମ୍ବାର ଆଲଟ, ମହାପ୍ରଭୁଙ୍କର ଆଲଟ ଚାଲିଛି। ଏପଟେ ଆଲଟ ଚାଲିବା, ମହାପ୍ରଭୁଙ୍କୁ ଚାମର ଚାଲିବା, ମହାପ୍ରଭୁଙ୍କୁ ବାରମ୍ବାର ଏଇ ଯେଉଁ ବିମାନ ଆମର ଦେଖୁଛନ୍ତି ଚାପ ଉପରେ, ମହା ହରିବୋଲ ହୁଳହୁଳି ଧ୍ୱନି ଶୁଭିବା ବାହାରେ ଏବଂ ହରିବୋଲ ଧ୍ୱନି ସେଠାରେ ଶୁଭିବା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଐତିହ୍ୟ ସମ୍ପତ୍ତି। ତେଣୁ ବିରାଟକାୟ ପୁଷ୍କରିଣୀକି ଆପଣ ଦେଖିବେ ମଧ୍ୟଭାଗରେ ଗୋଟେ କ୍ଷୁଦ୍ର ମନ୍ଦିର ସଦୃଶ ହେଇ ଦେଖନ୍ତୁ, ଆପଣ ମଝିକି ଟିକେ ଆସିବେ, ସେ ମଝିରେ ଗୋଟେ ଦୀପି ଦାଣ୍ଡି ରହୁଛି, ଏପଟେ ଲାଲ ଚାପ, ସେପଟେ ଧଳା ଚାପ, ଦୁଇଟି ଯାକ ଚାପ ଚାଲିଛି। ହଂସ ଏତେ ସୁନ୍ଦର ଦେଖାଯାଉଛନ୍ତି, ହଂସ 2, ଏପଟେ ଚାମର ଧରିଛନ୍ତି, ଚାମର ସେବା, ପ୍ରଦୀପ ପ୍ରଜ୍ୱଳନ ଅଛି, ମହାପ୍ରଭୁଙ୍କ ଅନ୍ଧାରରେ ରଖାଯିବ ନାହିଁ, ସେଠାରେ ଦୀପ ଜଳୁଛି, କଳସ ଉପରେ ଚକ୍ର ଏବଂ ଏଇ ଯେଉଁ ଲାଲ ହସ୍ତ
ନକ୍ଷତ୍ର ଉପରେ ଚନ୍ଦ୍ର ସୂର୍ଯ୍ୟ ବିରାଜିତ। ତେଣୁ ଏଇ ଯେଉଁ ପୁଷ୍କରିଣୀର ପୂର୍ବାଭିମୁଖରେ ପଥରରେ ନିର୍ମିତ ଯେଉଁ ଚନ୍ଦନ ମଣ୍ଡପର ଘର ଆପଣ ଦେଖୁଥିଲେ, ସେ ଚନ୍ଦନ ମଣ୍ଡପର ଘର, ସେ ଚନ୍ଦନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଜଳ କ୍ରୀଡ଼ା ନୀତିରେ ବେଶ ଭୋଗ କୋଷ କାର୍ଯ୍ୟ ଇତ୍ୟାଦି ସେଠାରେ ପ୍ରସ୍ତୁତ ହୋଇଥିଲା। ଏଇଠି ଗୋଟେ କଥା, ମହାରାଷ୍ଟ୍ରର ଗୁରୁ ବାବା ବ୍ରହ୍ମଚାରୀ ଗୋଟେ ବିରାଟକାୟ ପୁଷ୍କରିଣୀର ପଥର ପାହାଚ ନିର୍ମାଣ, ମାନେ ଏଇ ଯେଉଁ ପୁଷ୍କରିଣୀଟିର ପଥର ପାହାଚ ନିର୍ମାଣ କରାଇଥିବା ମଧ୍ୟ ଜଣାଯାଏ। କେତେବେଳେ ଦେଖୁଛନ୍ତି ଆପଣ କାତ କେଉଁ ପର୍ଯ୍ୟନ୍ତ ଯାଉଛି, ବାଉଁଶର କାତ, ଏଥିରେ ଅନ୍ୟ କାଠ କିଛି ଏଠି କାମ ଦେବନି। ବାଉଁଶ କାହିଁକି ନା ବାଉଁଶର ମାନେ ସମତଳ, ବାଉଁଶର ଗଣ୍ଠି ସକାଶେ ତା ଧରିବାକୁ ସହଜ, ହାତରୁ ଖସିଯିବାର ସମ୍ଭାବନା ନଥାଏ, ଏବଂ ଏଥିରେ କୌଣସି ଆଂଶ ନଥାଏ, ଉପର ସମାନ ଥାଏ, ତେଣୁ ତାକୁ ଧରିବା ପାଇଁ ସହଜ ହୋଇଥାଏ। ଆପଣ ଏଇଠି ଦେଖୁଛନ୍ତି 1, 2, 3 ଏଠି 4 ପୁଣି ସେପଟକୁ ଗଲେ କେତେ ସୁନ୍ଦର ଭାବରେ ନାବିକମାନେ ଚଳାଉଛନ୍ତି। ଇଏ ହେଉଛି ଆମର ତତ୍କାଳୀନ ସମୟରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ମନେ ପଡ଼େ, ଯାହାକୁ ନେଇ ଆମର ମହାପ୍ରଭୁଙ୍କର ପୂର୍ଣ୍ଣିମାର ତିଥି, ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ସବୁର କଥା ମନେ ପଡ଼ିଯାଏ। ତେଣୁ ଇଏ ସବୁ ପୁରୁଣା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ତେବେ ଏଇଠି କଥା ଆସିଲା କ'ଣ ନା, ଯେତେବେଳେ ରାଜ୍ୟ ସରକାର 1971 ଏ ପୁଷ୍କରିଣୀର ପଙ୍କୋଦ୍ଧାର ଏବଂ ମରାମତି କାର୍ଯ୍ୟରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବାର ପୁରୀ ଜିଲ୍ଲା ଗେଜେଟେରିଅନ୍ ଜଣାପଡ଼େ, ଏବଂ ବୈଶାଖ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ବାହାର ଚନ୍ଦନ ସମୟରେ ଠାକୁରମାନେ ଏହି ପୁଷ୍କରିଣୀରେ ଚାପ ବା ଡଙ୍ଗା ଉପରେ ବିଜେ ହୋଇ ଜଳ କ୍ରୀଡ଼ା କରିଥାନ୍ତି। ବର୍ଷର ଅନ୍ୟ ସମୟରେ ଏହି ପୁଷ୍କରିଣୀର ଯେଉଁ ଚାପର ନୌକାଗୁଡ଼ିକ ପାଣିରେ ବୁଡ଼ିକି ରହିଥାଏ, ଏବଂ ଚନ୍ଦନ ଯାତ୍ରା ପୂର୍ବରୁ ଏହି ନୌକାଗୁଡ଼ିକ ପୁଷ୍କରିଣୀରୁ ବାହାର କରାଯାଇ ଆବଶ୍ୟକ ମରାମତି ପ୍ରାରମ୍ଭ କାର୍ଯ୍ୟ କରାଯାଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ମଣ୍ଡପର ରଙ୍ଗ ଏବଂ ବିଭିନ୍ନ ଛାମୁଣ୍ଡିଆ ଇତ୍ୟାଦିର ମଧ୍ୟ ନିର୍ମାଣ କରାଯାଇଥାଏ। ଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବେ ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ।